नमस्कार ओडिया विद्यालय आपनको स्वागत। देखंतु समय अनुसार मनिषको धीरे धीरे आगको चालिबाको पड़े काहे ना समय श्रुत मनिषको नै ही चाले ओके बट समस्तंको आगको नियेनी जण जणको पछको भी छाडी दिए आउ जण जण बिल्कुल ही सेठी रखी दिए। मो कहिबार तात्पर्य एया कि कर्म अनुसार मनिषको फल निश्चित भोगिबाको पड़े। तो एई कथार जो आमे कुहाइछि फेब्रुवारी 1 रे जो डेट फिक्स हेछि ତାଙ୍କ ଘରବାଲା କେଉଁଠି ନା କରେ। ଦେଖନ୍ତୁ ମୁଁ ଯେଉଁ ଥମ୍ନେଲରେ ଯେଉଁ ଜିନିଷ ଲେଖିଛି ସେଇ ଜିନିଷକୁ ଆପଣ ଲିଟେରାଲି ନେବେନି, ଲିଟେରାଲି ନେଉଛନ୍ତି ଯାହା ଲେଖା ହେଇଛି କି ସ୍ୱାମୀ ଖୋଜନ୍ତୁ, ସରକାରୀ ମୋ ପାଇଁ ସ୍ୱାମୀ ଖୋଜନ୍ତୁ ଓକେ ତାଙ୍କ ଘରବାଲା ଯେଉଁ କହିଛନ୍ତି ସେଇଟା ଆକ୍ଚୁଆଲି ପ୍ରକୃତ ମିନିଙ୍ଗ ନୁହଁ। ମିନିଙ୍ଗ କ'ଣ ନା ସେ ଯେଉଁ ଦୁଃଖର ସହିତ ସେ ଜିନିଷଟା କହିଦେଇଛନ୍ତି, କାରଣ କ'ଣ ନା ସରକାର କେଉଁଠି ନା କେଉଁଠି ତାଙ୍କ ସ୍ୱାମୀକୁ ଲାଇଫ୍ ଦିଅନ୍ତୁ ସେ ସେଇ ଜିନିଷ କହିବା ପାଇଁ ବାରମ୍ବାର ଚାହୁଁଛନ୍ତି, ବଟ୍ ଏଇଟା ଲିଟେରାଲ ମିନିଙ୍ଗ ସିଆ ନୁହଁ। କାରଣ କ'ଣ ନା ଦେଖନ୍ତୁ ତାଙ୍କ ସ୍ତ୍ରୀ ହେଲେ ବି ସେ ଅଲରେଡ଼ି ଜାଣିଛନ୍ତି ତାଙ୍କ ସ୍ୱାମୀ ସେ ଜିନିଷ ଭୁଲ କରିଛନ୍ତି। ଭୁଲ ତ କ୍ଷମା ହିଁ ନାହିଁ ସମସ୍ତଙ୍କୁ ଜଣା ଅଛି, ବଟ୍ ଭୁଲରେ ପୁଣି ଭୁଲ ଥାଏ, ବଟ୍ ବହୁତ ବଡ଼ ଭୁଲ ଯେତେବେଳେ ହେଇଯାଏ ନିଜେ ନିଜକୁ ବି ମଣିଷ କ୍ଷମା ଦିଏନି ଓକେ, ସେ ତ ପୁଣି ତାଙ୍କ ସ୍ତ୍ରୀ ପିଲା ଛୁଆ ସେ ବି ବିଭିନ୍ନ ପ୍ରକାର କଥା ହେଇଗଲା। ବଟ୍ ଆମେ ଏଇ କ୍ଷେତ୍ରରେ ଜେନେରାଲ ଦେଖାଯାଏ, କାହିଁକିନା ଗୋଟେ ପାର୍ଟନର ଲାଇଫ୍ ପାର୍ଟନର ଯେତେ ଥାଏ ତ ଲାଇଫ୍ ସାରା ହିଁ ଜେନେରାଲି ତା ସହିତ ରହିବା ପାଇଁ ନିଭେଇଥାଏ, ବଟ୍ କେଉଁଠି ନା କେଉଁଠି ଏଇ ପ୍ରକାର କେସ୍ ହେଲା ପରେ ତ ସେ ଚାହୁଁଛନ୍ତି ସରକାରଙ୍କଠୁ କି କିଛି ମାତ୍ରାରେ ଛୁଟ୍ ପାଇବା ପାଇଁ। ବଟ୍ ଅପରପକ୍ଷରେ ବି ଦେଖିବାକୁ ଗଲେ ସିଏ ବି ଜାଣିଛନ୍ତି ଅଲରେଡ଼ି କେଉଁଠି ନା କେଉଁଠି ଫେବୃଆରୀ 1 ଯେଉଁ ଡେଟ୍ ଅଲରେଡ଼ି ଫିକ୍ସ ହୋଇସାରିଛି, ତ ତାହାପରେ କୌଣସି ପ୍ରକାର ଚେଞ୍ଜେସ୍ ହେବ ନାହିଁ। ତେଣୁ ମନକୁ ବୁଝାଇବା ପାଇଁ ଏସବୁ ଜିନିଷ କହୁଛନ୍ତି, ବଟ୍ କେଉଁଠି ନା କେଉଁଠି ସିଏ ବି ଅଲରେଡ଼ି ଜାଣିସାରିଲେଣି ଏସବୁ ଜିନିଷ ତାଙ୍କ ସହିତ ହେବ। ବଟ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏହିସବୁ କ୍ଷେତ୍ରରେ ଆପଣ ଯେତେବେଳେ କମେଣ୍ଟସ୍ ବି ଲେଖନ୍ତୁ ତ ଚେଷ୍ଟା କରନ୍ତୁ ଗୋଟେ ମଣିଷ ହିସାବରେ ବୁଝି ସୁଝି ସେ ଜିନିଷ ଲେଖିବା ପାଇଁ, କାରଣ ମଣିଷ ସମାଜରେ ଆମେ ରହିଛେ, ସ୍ୱାମୀ ସ୍ତ୍ରୀ ଫ୍ୟାମିଲି ସମସ୍ତେ ନେଇକି ରହିଛେ, ତ ଆଉ କାହା ସହିତ ପ୍ରୋବ୍ଲେମ୍ ହେଉଛି କାଲି ବି ଆମ ସହିତ କିଛି ପ୍ରୋବ୍ଲେମ୍ ହୋଇପାରେ। ହଁ ଆମେ କହିପାରିବା ଦୋଷ ବଡ଼ ଦୋଷ ହୋଇଯାଇଛି ସେଟା ଅଲଗା କଥା, ବଟ୍ ଛୋଟ ଦୋଷରେ ବି ଦଣ୍ଡ ମିଳେ ଠିକ୍ ଅଛି। ତେଣୁ ସମୟ ମଣିଷର ସୁବିଧା ଅସୁବିଧା ଥାଏ, ତେଣୁ କାହା ଦୁଃଖ ସମୟରେ ଆମକୁ ଛିଡ଼ା ହେବା ଦରକାର, ବଟ୍ ହଁ ଦୋଷୀକୁ ଦଣ୍ଡ ନିହାତି ମିଳିବା ଦରକାର, ନହେଲେ ପୁଣି ଇଣ୍ଡିଆ ଭଳିଆ ଦେଶରେ ମାନେ ବହୁତ ପ୍ରକାର କ୍ରିମିନାଲିଟି ବଢ଼ିଯିବ, ଅଲଗା ପ୍ରକାର ପ୍ରୋବ୍ଲେମ୍ ବି ବଢ଼ିଯିବ। ତେଣୁ ଆମେ ଚେଷ୍ଟା କରିବା ଫେବୃଆରୀ 1 ହିଁ ଯାହା ଫିକ୍ସ ହୋଇଛି ସରକାରଙ୍କ ଦ୍ୱାରା ବା କୋର୍ଟ ଦ୍ୱାରା ସେ ଜିନିଷ ହେଉ, ବଟ୍ ତାପରେ ମୁଁ ଚାହିଁବି ଆପଣଙ୍କ ପାଖକୁ ଆପଣ ଯଦି କ'ଣ ଚାହୁଁଛନ୍ତି ଏଥିରେ କମେଣ୍ଟସ୍ ଦେବା ପାଇଁ ତ ଡେଫିନେଟ୍ଲି ଆପଣ କମେଣ୍ଟସ୍ ପ୍ରେସ୍ରେ ଲେଖିପାରିବେ। ରହୁଛି, ନମସ୍କାର।